পদ্মা স্বামী মুতুবকু ছাড়ি নাই স্বামী আর পারিকু চালি যাহুছে আরে পদ্মা কাহিকি বঞ্চি পারিবনি আরে তুম পাখরে পরা মো দুই পুয় অছন্তি আরে সেমানকু দেখে তুমি নিশ্চয় বঞ্চিবাকু হব পদ্মা নিশ্চয় বঞ্চিবাকু হব সে কামনা মত আহি দেইছি সেইটি পাই সেইটি পাই ସେମିତି ମା ଦୁର୍ଗା ମୟୀ ଶାଶୁରଙ୍କୁ ବଧ କରିଥିଲା ଠିକ ସେହିପରି ମା ଦୁର୍ଗା ରୂପ ନେଇ ସେ ରାକ୍ଷସକୁ ବଧ କରିବ ରାଜନ ଝଡ଼ ତୋପାନ ଆସିଯିବ ଯେ ତୋ ବଂଶଟା ନିପାତ ହେଇଯିବ ତୁ ଜାଣିପାରିବୁନି ତତେ କହିଥିଲି ନା ଦେଖିଲୁ ସେ ସମୟଟା ଆସି ଯାଇଛି ମୁଁ ନାଗ ନୁହେଁ ସତ ନାଗ ଠୁ ବହୁତ ଜଞ୍ଜା ମୁଁ ବାଘ ନୁହେଁ ସତ ବାଘ ଠୁ ବହୁତ ଭୟଙ୍କର ଆଲୋ ରାଜ ମାତା ମୋ ପାଖକୁ ଚାଲିଅ ମୋ ପାଖକୁ ଚାଲିଅ ମୋ ଟେନସନଟା ଟିକେ ମେଣ୍ଟେଇ ଦେଉନୁ ଆଲୋ ଆଲୋ କ'ଣ ହେଇଯିବେ ସରଗର ଅପସରିଆ ଖାଣ୍ଟି ଦେଶୀ ଘିଅ ରସଗୋଲା ମୁଁ ରାବଣ ନୁହେଁ ସତ ହେଲେ ମହାବଳ ରାବଣ ସାଲି ହରମ ଜାତି ମୋ କଥାରେ ରାଜି ହେଲୁନି ତ
ତୋ ସ୍ୱାମୀକୁ ମାରିଦେଲି, ତୋ ପୁଅଟାକୁ ମାରିଲି, ସେ କୁଆଡ଼େ ଗୋଟିଏ ଫେରାର ହେଇଗଲା, ଆଉ ଗୋଟିଏ ମୋ ଲୋକ ନେଇଗଲେ। ହଁ ରାଥୋଡ଼ ଡାକ କବି ଛୁକେ ଗାଡ଼ି ସାରା।